ମୋ କଥାଟି ଠିକ୍ କି ଭୁଲ, ଆପଣମାନେ ବିଚାର କରିବେ। ଏଠି ସମସ୍ତେ ଲୁଚି ଲୁଚିକି ନଗ୍ନ ଦୃଶ୍ୟ ଦେଖିବାକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ସେଇ ନଗ୍ନ ନାରୀକୁ ସମସ୍ତେ ଘୃଣା କରନ୍ତି। ଏଠି ସମସ୍ତେ ସତୀ ସ୍ତ୍ରୀଟିଏ ଚାହାନ୍ତି, କିନ୍ତୁ ପର ସ୍ତ୍ରୀକୁ ଖରାପ ଦୃଷ୍ଟି ଦେଖିବାକୁ ପଛାନ୍ତିନି। ଏଠି ମଳିମୁଣ୍ଡିଆ ଲୋକଙ୍କୁ ସମସ୍ତେ ଘୃଣା କରନ୍ତି, କିନ୍ତୁ ସେଇ ମଳିମୁଣ୍ଡିଆ ଲୋକଟି ତିଆରି କରୁଥିବା କୋଠା ଘରେ ରହିବାକୁ ସମସ୍ତେ ପସନ୍ଦ କରନ୍ତି। ଏଠି ଅଳିଆ ଆବର୍ଜନା କରିବାକୁ ସମସ୍ତେ ପସନ୍ଦ କରନ୍ତି, ସମସ୍ତେ କରିଦିଅନ୍ତି, କିନ୍ତୁ ସେଇ ଅଳିଆ ଆବର୍ଜନାକୁ ସଫା କରୁଥିବା ଲୋକକୁ ସମସ୍ତେ ଘୃଣା କରନ୍ତି। ଏଠି ଭଲ ପାଉଥିବା ଲୋକଟି ଜୀବନ ଦେବାକୁ ରାଜି ଥାଏ, କିନ୍ତୁ ତାକୁ କେହି ପଚାରନ୍ତିନି। କିନ୍ତୁ ଏଠି ଭଲ ପାଉଥିଲେ ଜୀବନ ନେଉଥିବା ଲୋକଟାକୁ ସମସ୍ତେ ପସନ୍ଦ କରନ୍ତି। ଠିକ୍ କି ଭୁଲ, ଆପଣମାନେ ବିଚାର କରିବେ। ଜନ୍ମରୁ ମୋର ସବୁ ଅଭାବକୁ ପୂରଣ କରୁଥିଲେ ମୋ ମା। ଶାଶୁ ଘରେ ମାର ଅଭାବକୁ ପୂରଣ କରୁଥିଲେ ମୋ ଶାଶୁ ମା। ଯିଏ ଜନ୍ମ ଦେଲା ସେ ମୋ ମା। ବୋହୂ ନୁହେଁ, ତୁ ମୋର ଝିଅ କହିଥିଲେ ମୋ ଶାଶୁ ମା। ଝିଅଟିଏ ହୋଇ ଯେତେବେଳେ ପ୍ରଥମେ କାନ୍ଦି କାନ୍ଦି ଏ ଦୁନିଆକୁ ଆସିଥିଲି, ସେତେବେଳେ ମା କୋଳେଇ ନେଇଥିଲେ। ବୋହୂଟିଏ ହୋଇ ଯେବେ କାନ୍ଦି କାନ୍ଦି ଶାଶୁ ଘରେ ଗୋଡ଼ ରଖିଥିଲି, ସେତେବେଳେ ମୋ ଶାଶୁ ମା କୋଳେଇ ନେଇଥିଲେ। ମା ଜୀବନ ଦେଲେ, ଶାଶୁ ମା ଜୀବନ ସାଥୀ। ଚାଲି ଚଳଣ, ସଂସ୍କାର, ଭଦ୍ରତା ମୋ ମା ଶିଖେଇଥିଲେ। ଗୋଟେ ସୁନା ବୋହୂ ହବାର ସବୁ ଗୁଣ ଶାଶୁ ମା ଶିଖେଇଥିଲେ। ମା ଘର କାମ ଶିଖେଇଥିଲେ, ଶାଶୁ ମା ଘର ଚଳେଇବା ଶିଖେଇଥିଲେ। ମା ମତେ କଅଁଳ ଫୁଲ କଡ଼ି ପରି ରଖିଥିଲେ, ଶାଶୁ ମା ମତେ ବିଶାଳ ବୃକ୍ଷ ବନେଇଥିଲେ। ମା ସୁଖରେ ରହିବା ଶିଖେଇଥିଲେ, ଶାଶୁ ମା ଦୁଃଖରେ ବି ହସିବା ଶିଖେଇଥିଲେ। ଯଦି ମା ଈଶ୍ୱର ସମାନ, ତାହେଲେ ଶାଶୁ ମା। ଯଦି କୌଣସି ବ୍ୟକ୍ତି ଜଣେ ନାରୀର ଚରିତ୍ର ଉପରେ ପ୍ରଶ୍ନ କରେ, ତା ଚରିତ୍ର ଉପରେ ଆଙ୍ଗୁଠି ଦେଖେଇ କଥା କୁହେ, ତାହେଲେ ସେଇ ପୁରୁଷମାନେ ବି ନିଜ ପୁରୁଷତ୍ୱ ଉପରେ 100 ଥର ପ୍ରଶ୍ନ କରିବା ଦରକାର ଯେ ଆପଣଙ୍କ ପୁରୁଷତ୍ୱ କଳୁଷିତ ନା ସୁରକ୍ଷିତ। ଯଦି କଳୁଷିତ, ତାହେଲେ ଆପଣଙ୍କର କୌଣସି ଅଧିକାର ନାହିଁ ଜଣେ ନାରୀକୁ ଅସମ୍ମାନ କରିବା, ତା ଚରିତ୍ର ଉପରେ ଟିପ୍ପଣୀ ଦେବା। ଯଦି ଆପଣ ଜଣେ ଚରିତ୍ରବାନ ବ୍ୟକ୍ତି, ତାହେଲେ ଜଣେ ଚରିତ୍ରବାନ ବ୍ୟକ୍ତି କେବେ କୌଣସି ନାରୀକୁ ଅସମ୍ମାନ କରିପାରିବେ ନାହିଁ। ଯଦି ଜାଣୁଛନ୍ତି ଜଣେ ନାରୀ ବହୁତ ଖରାପ, ତାହେଲେ ଆପଣ କହିବା ଦ୍ୱାରା ସେ କେବେ ବଦଳିବେନି। ଯଦି କାହାକୁ ସମ୍ମାନ ଦେଇପାରୁନାହାନ୍ତି, ତ ତାକୁ କେବେ ଅସମ୍ମାନ ବି କରନ୍ତୁ ନାହିଁ। କାରଣ ସମ୍ମାନ ଦେବା ଦାୟିତ୍ୱ ଆମର, ଅସମ୍ମାନ ଦେବା ଦାୟିତ୍ୱ ଭଗବାନଙ୍କର। ଯଦି ତୁମକୁ ରିଅଲ୍ ଲଭ୍ ହେଇଛି, ତା ଛଡ଼ା ଦୁନିଆରେ କୌଣସି ପିଲା ତୁମକୁ ଭଲ ଲାଗିବନି। ସେ ଯେତେ ହ୍ୟାଣ୍ଡସମ୍ ହେଇଥାଉ, ଯେତେ ସୁନ୍ଦର ହେଇଥାଉ, ଯେତେ ପଇସା ବାଲା ହେଇଥାଉ, ତା ଆଗରେ ସବୁ କିଛି ତୁଚ୍ଛ। ଆଉ ଯଦି ତୁମେ ରିଲେସନସିପ୍ରେ ଥାଇକିରି ଆଉ କାହା ସହିତ ଆଟ୍ରାକ୍ସନ୍ ବଢ଼ୁଛ, ତାହେଲେ ତୁମେ ରିଅଲ୍ ଲଭ୍ ନାହିଁ। ଟ୍ରୁ ଲଭ୍ ତ ସେ ଟମ୍ ଆଣ୍ଡ ଜେରି ପରି ସେମିତି ଲାଗି ରହିଥିବ, କିନ୍ତୁ କାହାକୁ କେହି ଛାଡ଼ି ରହିପାରୁନଥିବେ। ସେଇ ବ୍ୟକ୍ତିଙ୍କୁ ଆପଣ କେବେ ବି ବୁଝେଇ ପାରିବେନି, ଯିଏକି ଜାଣି ଶୁଣି ଅବୁଝା ହୁଅନ୍ତି। ସବୁ ବୁଝନ୍ତି, ସବୁ ଜାଣନ୍ତି, କିନ୍ତୁ ଅବୁଝା ହୁଅନ୍ତି। ସେମିତି ବ୍ୟକ୍ତିଙ୍କୁ ଦୁନିଆରେ କୌଣସି ବ୍ୟକ୍ତି ବୁଝେଇ ପାରିବେନି।